এস সিএফ রঞ্জন মৃত্যু মামলায় আজ মারাথন জেলা করছেন ক্রাইমব্রাঞ্চ টিম মুখ্য অভিযুক্ত কুহযা ডিএফ কু ডিএফ জেলা কালবে কে ডিএফ কে সত মানি ডিএফ কারণ পূর্বর যেত পুলিশ ডিএফ কু জেলা করেছিল সেতু ক্লিনচিট ক্লিনচিট পর କ୍ରାଇମ୍ବ୍ରାଞ୍ଚ ହିଁ ଆଜି ଆମେ କହିପାରିବା ମାରାଥନ୍ ଜେରା କରିଥିଲା ଡିଏଫ୍ଓଙ୍କୁ ତ ପ୍ରଥମ ପ୍ରଶ୍ନ ଆମେ କହିବା ବିଦ୍ୟାଙ୍କୁ ନେଇ ବିଦ୍ୟାଙ୍କ ସହିତ ସମ୍ପର୍କ କ'ଣ ଥିଲା ଏ କଥାକୁ ନେଇକି ମୁହଁ ଖୋଲି ନାହାନ୍ତି ସଂଗ୍ରାମ କେଶରୀ ବେହେରା ଯିଏ ଡିଏଫଓ ରହିଛନ୍ତି ସଂଗ୍ରାମ କେଶରୀ ବେହେରା ତେଣୁ ସବୁଠାରୁ ବଡ଼ କଥା ଆମେ କହିପାରିବା ମୃତ୍ୟୁକାଳୀନ ଜବାନ ମନ୍ଦି ସୌମ୍ୟଙ୍କର କାରଣ ସୌମ୍ୟଙ୍କର ମୃତ୍ୟୁ ବଳର ଜମାନୀ ରେକର୍ଡ ହୋଇଥିଲା ଯାହା ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି କିଏ କରିଥିଲା ଯବାନ ମନ୍ଦି ରେକର୍ଡ କାହିଁକି କରାଯାଇଥିଲା କାହା ପାଖରେ ଏ ସବୁର ଉତ୍ତର ସଫାସଫା ମନା କରିଛନ୍ତି ଡିଏଫ୍ଓ କାରଣ ସିଏ ମନା କରିଛନ୍ତି ସିଏ ରେକର୍ଡିଂ ବେଳେ ବା ଭିଡ଼ିଓ ରେକର୍ଡିଂ ବେଳେ ବା ଜମାନବନ୍ଦୀ ବେଳେ ନଥିଲେ କିନ୍ତୁ ଭିଡ଼ିଓ ରେକର୍ଡ଼ିଙ୍ଗ୍ କହୁଛି ଅଲଗା କଥା ଭିଡ଼ିଓ ରେକର୍ଡିଂ ବେଳେ ସଫାସଫା ଦେଖାଯାଉଛନ୍ତି ଡିଏଫୁ କିନ୍ତୁ ଖୋଲାମ୍ ଖୋଲା ମିଛ କହୁଛନ୍ତି ଡିଏଫୁ ତେଣୁ ଏହି କଥାକୁ ନେଇକି ବର୍ତ୍ତମାନ ଭାରି ପଡ଼ିପଡ଼େ ତାଙ୍କୁ କାହିଁକିନା ଯେହେତୁ ଭିଡ଼ିଓରେ ଜମାନବନ୍ଦୀ ରେକର୍ଡ଼ ବା ଜମାନବନ୍ଦୀ କାମ ଚାଲିଥିଲାବେଳେ ତ ସେଠାରେ ଡିଏଫୁ ଅଛନ୍ତି ଯାହା ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି କିନ୍ତୁ ସେ ଭାଇରାଲ୍କୁ ମିଛ କହୁଛନ୍ତି ଡିଏଫ୍ଓ ଏଥିପାଇଁ କ୍ରାଇମ୍ବ୍ରାଞ୍ଚ ଟିମ୍ କ'ଣ ପଦକ୍ଷେପ ନେବ ତାହା ହିଁ ଅପେକ୍ଷା କାରଣ ଆମେ କହିପାରିବା ବିଦ୍ୟାଙ୍କୁ ଜେରା ପରେ ଆହୁରି ବହୁତ କିଛି ସତ ପଦାକୁ ଆସିବ ଆଉ ଡିଏଫ୍ଙ୍କର ଆହୁରି କିଛି ଯାହା ବି କାରନାମା ଥିବ ନିଶ୍ଚିତ ଭାବରେ ଆଗକୁ ଆସିବ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର